ନିଶ୍ଚିତ ଭାବରେ ଖାଲି ଅନୁଗୁଳ ଜିଲ୍ଲା ନୁହେଁ, ଆଜି ସାରା ଓଡ଼ିଶାରେ ବାଛି ବାଛିକି ଥିବା କେତେ ଜଣ ସ୍ୱାଧୀନତା ସଂଗ୍ରାମୀ ଭିତରେ ସେ ଆଗରେ ଥିଲେ। ଏଣୁ ତାଳଚେର ଅତୀତ ଯାହା କହେ, ଯେଉଁ ମାଟିରେ ଆନ୍ଦୋଳନ କରିଥିଲେ ପବିତ୍ରମୋହନ ପ୍ରଧାନ, ସେତେବେଳେ ତାଙ୍କ ସହିତ ମିଶି ଏ ଅଞ୍ଚଳ ସ୍ୱାଧୀନତା ସଂଗ୍ରାମ ସହିତ ସେ ଲଢ଼େଇ କରିଥିଲେ ଏବଂ ଆଜି ତାଙ୍କ ଲଢ଼େଇର ସମାପ୍ତି ନଥିଲା। ଖଟରେ ଶୋଇଥିଲା ପର୍ଯ୍ୟନ୍ତ ମଧ୍ୟ ସେ ମୋତେ ବାରମ୍ବାର କହିଛନ୍ତି ଯେ ମୁଁ ଆଉ ଥରେ ଦ୍ୱିତୀୟ ଥର ଦେଶ ସ୍ୱାଧୀନ ହେବା ପାଇଁ ମୁଁ ଲଢ଼ୁଛି। ମୁଁ କହିଲି କ'ଣ ପାଇଁ ନା, ଏ ଅଞ୍ଚଳର କ୍ଷତିଗ୍ରସ୍ତ ଲୋକମାନଙ୍କର ସମସ୍ୟା, ସେ ଇରିଗେସନ୍ରେ ହେଉ କିମ୍ବା ଖଣି ଖଦାନରେ ହେଉ, ଯେଉଁ ପାଇଁ ଆମେ ସଂଘର୍ଷ କରିଥିଲୁ ଏ ଅଞ୍ଚଳରେ ଏବଂ ଦେଶର ସ୍ୱାଧୀନତା ଆଣିଥିଲୁ ଆମେ ଏ ମାଟି ପାଇଁ, ସେ ମାଟି ଆଜି ପର୍ଯ୍ୟନ୍ତ ସ୍ୱାଧୀନତା ପାଇନଥିଲା। ଏକଥା ବିଚ୍ଛେଦ ସବୁବେଳେ ଯେତେବେଳେ ପ୍ରଜାମଣ୍ଡଳ ଦିବସ ପାଳନ ହୁଏ ସବୁବେଳେ ସେଇ କଥା ସେ ଦୋହରାଇଛନ୍ତି। ଏବଂ ଆମମାନଙ୍କୁ ଯେଉଁମାନେ ଆମେ ଆଜି ଏ ଅଞ୍ଚଳର ନେତୃତ୍ୱ ନେଉଛୁ କିମ୍ବା ନେଉଥିଲୁ, ଆମେ ସମସ୍ତେ ତାଙ୍କର ଛାତ୍ର। ଆଜି ଯେତେବେଳେ ମୁଁ ଏ ଖବର ପାଇଲି, ଆଜି ଠିକ୍ 10 ଦିନ ତଳେ ଏ ଅଞ୍ଚଳର ଯେଉଁମାନେ ବୁଦ୍ଧିଜୀବୀ ତାଙ୍କର ବୟସ ପାଇଁ ଗୋଟେ ଲେଖା ମୋତେ ମାଗିଥିଲେ, ମୁଁ ସେ ଲେଖାକୁ 10 ଦିନ ତଳେ ତାଙ୍କୁ ଦେଇଥିଲି। ସେଥିରେ ମୁଁ ଏଇ ଅଞ୍ଚଳର ପିଲାମାନେ ତାକୁ ପଢ଼ିବେ ଏବଂ ତାଙ୍କ ବିଷୟରେ ଜାଣିବେ ଯେ ସେ କିପରି ଭାବରେ ସ୍ୱାଧୀନତା ସଂଗ୍ରାମରେ କାମ କରିଥିଲେ। ପୂର୍ବ ପିଢ଼ି ପାଇଁ ମୁଁ ସେଥିରେ ଲେଖିକରି ଜଣାଇଥିଲି। ଆଜି ଏ ଅଞ୍ଚଳରେ ଯେଉଁମାନେ ସବୁ ଅତୀତରେ ସ୍ୱାଧୀନତା ସମୟରେ ଲଢ଼ିଥିଲେ, ସେଥିରେ ମୋର ଅଜା ଦାଶରଥୀ ପାଣି, ମୋର ମାମୁଁ କୃତିବାସ ରଥ, ବିଛନ୍ଦ ବାବୁ, ମାଗୁଣୀ ବାବୁ, ଆଜି ସମସ୍ତେ ଚାଲିଗଲେ। ଆଜି ଯେଉଁମାନେ ଏ ମାଟିର ସମସ୍ତ ଜିନିଷ ପାଇଁ ଆଜି ପର୍ଯ୍ୟନ୍ତ ଲଢ଼ୁଥିଲେ, ତାଙ୍କୁ ଯେଉଁମାନେ ଦିଗ୍ଦର୍ଶନ ଦେଉଥିଲେ, ଆଜି ତାଙ୍କୁ ଆମେମାନେ କେତେ ଦୂର ପାଳନ କରିବୁ ଯେଉଁମାନେ ରହିଛୁ, ସେଇଟା ହେଉଛି ବର୍ତ୍ତମାନ ପ୍ରଶ୍ନପ୍ରାଚୀ, ସେଇଟା ହେଉଛି ବର୍ତ୍ତମାନ ଯୁବକମାନଙ୍କ ପାଖରେ ଗୋଟିଏ ପ୍ରଶ୍ନ। ଏଣୁ ଆଜି ଇଏ ଅନୁଗୁଳ ପାଇଁ ନୁହେଁ କିମ୍ବା କଂସମୁଣ୍ଡା ଗାଁ ପାଇଁ ନୁହେଁ, ଓଡ଼ିଶାରେ ଯେଉଁ କେତେ ଜଣ ସ୍ୱାଧୀନତା ସଂଗ୍ରାମୀ ରହିଛନ୍ତି ସେ ଭିତରୁ ସେ ଜଣେ ଆଗଧାଡ଼ିର ନେତା ଏବଂ ତାଙ୍କୁ ସାରା ଓଡ଼ିଶା ସମସ୍ତେ ମନେ ରଖିଛନ୍ତି। କାରଣ ଏଇଥର ଯେତେବେଳେ ଭୁବନେଶ୍ୱରରେ ମାଟି ନିଆଗଲା, ଯେଉଁଠି ସ୍ୱାଧୀନତା ପୀଠ ତିଆରି କରିବା ପାଇଁ ଭୁବନେଶ୍ୱରରେ ମୁଁ ଆସିଥିଲି ତାଙ୍କ ପାଖକୁ, ତାଙ୍କଠୁ ଆଶୀର୍ବାଦ ନେଇକି ସେ ମାଟିକୁ ନେଇକି ମୁଁ ଯାଇଥିଲି ଭୁବନେଶ୍ୱରକୁ। ଏଣୁ ଆଜି ମୁଁ ଅତୀତ ଏତିକି କହିବି, ତାଙ୍କ ଗାଁ ମାଟିରେ ଠିଆ ହୋଇକରି ଯେଉଁ ଯୁବକମାନେ ଏଇ ଯାଇ ଅଛନ୍ତି, ସେମାନେ ତାଙ୍କ ରାସ୍ତାକୁ ସେମାନେ ଯେପରି ସଂଗ୍ରାମ କରିଥିଲେ ସେହି ସଂଗ୍ରାମ ସହିତ ରହନ୍ତୁ, ଏବଂ ସେହି ସଂଗ୍ରାମ ସହିତ ଯଦି ରହିବେ ତେବେ ଏ ଅଞ୍ଚଳ ଉନ୍ନତି ହୋଇପାରିବ। ଏତିକି କଥା କହି ମୁଁ ଆପଣଙ୍କୁ ଆଜି ତାଙ୍କର ଦୁଃଖଦ ପରିବାର, ଯେଉଁ ପରିବାର ଆଜି ତାଙ୍କୁ ହରାଇଛନ୍ତି, ସେମାନଙ୍କୁ ଭଗବାନ ଶକ୍ତି ଦିଅନ୍ତୁ, ମା' ହିଙ୍ଗୁଳା ଜଗନ୍ନାଥ ତାଙ୍କୁ ସାହସ ଦେଉ। ଏତିକି କଥା ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କ ପରିବାରକୁ କହିବା ପାଇଁ ଚାହେଁ।